ରାଜ୍ୟରେ କରୋନାର ନୂଆ ରେକର୍ଡ଼, ଚବିଶ ଘଣ୍ଟାରେ ସର୍ବାଧିକ 1833 ପଜିଟିଭ ଚିହ୍ନଟ। ଗୋଟିଏ ଦିନରେ ଭାଇରସ ନେଲା 12 ଜୀବନ। ପାଞ୍ଚ ଜିଲ୍ଲାରେ ପଜିଟିଭଙ୍କ ସଂଖ୍ୟା ମାରିଲା ସେଞ୍ଚୁରୀ। ଓଡ଼ିଶାରେ ଆଜି ସର୍ବାଧିକ ମୃତ୍ୟୁ ସହ ରେକର୍ଡ଼ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ ପଜିଟିଭଙ୍କ ସଂଖ୍ୟାରେ ଗଞ୍ଜାମକୁ ଟପିଛି ଖୋର୍ଦ୍ଧା। ଆଜି ରାଜ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 298 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1118 ଜଣ ଓ ଲୋକାଲ କେସ୍ 715 ରହିଛି। ଖୋର୍ଦ୍ଧା ପଛକୁ ଆଜି ଗଞ୍ଜାମରୁ 269, ରାୟଗଡ଼ାରୁ 152, କଟକରୁ 124, ସୁନ୍ଦରଗଡ଼ରୁ 110 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ରେକର୍ଡ଼ ଆକ୍ରାନ୍ତଙ୍କ ସହ ଆଜି ରାଜ୍ୟରେ ସର୍ବାଧିକ 12 ଜୀବନ ନେଇଛି କରୋନା। ଏଥିରେ ଗଞ୍ଜାମ ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ରହିଛନ୍ତି। ସେହିପରି ଭଦ୍ରକ, ଢେଙ୍କାନାଳ, ଗଜପତି, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସମ୍ବଲପୁରରୁ ଜଣେ ଲେଖାଏଁ ମୃତକ ରହିଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୃତ୍ୟୁ ସଂଖ୍ୟା 247କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 42,550। ତେବେ ଏଠି ଚିନ୍ତାଜନକ କଥା ହେଉଛି ଓଡ଼ିଶାରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ଗ୍ରାଫ। ରାଜ୍ୟରେ ପ୍ରଥମ କରୋନା କେସ୍ 15 ମାର୍ଚ୍ଚ 2020 ଚିହ୍ନଟ ହୋଇଥିଲା। 5,000 ପଜିଟିଭ ପହଞ୍ଚିବାକୁ ଲାଗିଥିଲା 96 ଦିନର ସମୟ। 5,000-10,000 ପାଇଁ 16 ଦିନ, 10,000-15,000 ପର୍ଯ୍ୟନ୍ତ ପହଞ୍ଚିବାକୁ 9 ଦିନ, 15,000-20,000 ପାଇଁ 7 ଦିନ ଲାଗିଥିଲା। ସେହିପରି 20,000-25,000 ପାଇଁ ମାତ୍ର 3 ଦିନ, 25,000-30,000 ପହଞ୍ଚିଥିଲା 4 ଦିନରେ। 30,000-35,000 ପଜିଟିଭ ସଂଖ୍ୟା ପାଇଁ 4 ଦିନ ଲାଗିଥିଲା। ସେହିପରି ରାଜ୍ୟରେ 35,000-40,000 ସଂଖ୍ୟା 3 ଦିନରେ ଛୁଇଁଛି। ଯଦି ତଥ୍ୟ ଉପରେ ନଜର ପକାଇବା, ତେବେ ଗତ ସପ୍ତାହରେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା 4.9% ବୃଦ୍ଧି ପାଇଛି। ସେହିପରି ରାଜ୍ୟରେ କରୋନା ମୃତ୍ୟୁହାର 0.7% ରହିଛି। ଅଗଷ୍ଟ 6 ତାରିଖରେ ରାଜ୍ୟରେ 16,055 ଟେଷ୍ଟ କରାଯାଇଛି। ତେବେ ଯଦି ପରିସଂଖ୍ୟାନକୁ ଦେଖିବା, ତେବେ ବର୍ତ୍ତମାନ ବି ରାଜ୍ୟରେ ପ୍ରତି 10 ଲକ୍ଷରେ ମାତ୍ର 14,120 ଜଣଙ୍କର ହିଁ ଟେଷ୍ଟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଦ ଅଗଷ୍ଟ 18।